NMIET, located beside AIIMS Bhubaneswar. Digital campus, scholarship available, record number of placement, NMIET Bhubaneswar. ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କେନ୍ଦ୍ର ସରକାରଙ୍କ ଜନନୀତି ବିରୁଦ୍ଧରେ ଆସନ୍ତାକାଲି ସକାଳ 6ଟାରୁ ଆସନ୍ତା 27 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। 24 ଘଣ୍ଟିଆ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଆସନ୍ତାକାଲି ସକାଳ 6ଟାରୁ 27 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ହରତାଳରେ ସାମିଲ ହେବାକୁ ସିଆଇଟି ଟିମ୍ ପକ୍ଷରୁ ଆହ୍ୱାନ ଦିଆଯାଇଛି। ରାଉରକେଲା ନୂଆ ବସ୍ଷ୍ଟାଣ୍ଡ ଅଫିସ ଆଗରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ସ୍ପଷ୍ଟ କରାଯାଇଛି। ମହାମାରୀ କରୋନା ସମୟରେ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୂର୍ବରୁ ରହିଆସିଥିବା 44ଟି ଶ୍ରମ ଆଇନକୁ ବାତିଲ କରି ଜୋର ଜବରଦସ୍ତ ଭାବରେ ଚାରୋଟି ଶ୍ରମ କୋଡ୍ ଲାଗୁ କରିଛନ୍ତି। ପୁଣି ଥରେ କହି ରଖୁଛୁ, 24 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଜନବିରୋଧ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଆସନ୍ତାକାଲି ସକାଳ 6ଟାରୁ 27 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ତେବେ ଚାଲନ୍ତୁ, ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ଆସନ୍ତା ଡିସେମ୍ବର ମାସ କେନ୍ଦ୍ର ସରକାରଙ୍କ କରୋନା ଗାଇଡଲାଇନ କ'ଣ ରହିଛି? ଆନ୍ତର୍ଜାତିକ ବିମାନ ଚଳାଚଳକୁ ଅନୁମତି ଦେଲା ଗୃହ ମନ୍ତ୍ରାଳୟ। କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବାକୁ ଅନୁମତି। ବ୍ୟବସାୟ ଉଦ୍ଦେଶ୍ୟରେ ସମସ୍ତ ପ୍ରଦର୍ଶନୀ ହଲ୍ ଖୋଲାଯିବ। 50% ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍, ଥିଏଟର। ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ଶୈକ୍ଷିକ କାର୍ଯ୍ୟକୁ ସର୍ତ୍ତମୂଳକ ଅନୁମତି। ବନ୍ଦ କୋଠରୀରେ ଧାର୍ଯ୍ୟ ସିଟ୍ 50% ଦର୍ଶକ ବସିପାରିବେ। ଖୋଲା ଅଞ୍ଚଳ ସ୍ଥାନ ଦେଖି ଲୋକଙ୍କ ସଂଖ୍ୟା ସ୍ଥିର କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଅତି ଜରୁରୀ କାର୍ଯ୍ୟକୁ ଅନୁମତି। କଣ୍ଟେନମେଣ୍ଟ ଜୋନ୍ ଘରକୁ ଘର ବୁଲି ସର୍ଭେଲାନ୍ସ କରାଯିବ। ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱ।